ହାଏ ସାଙ୍ଗମାନେ, ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଭଲ ଥିବେ ବୋଲି ମୋର ଆଶା ଏବଂ ଆପଣମାନଙ୍କର ଚାଷବାସ ମଧ୍ୟ ବହୁତ ଭଲ ଥିବ, ଭଲ ଚାଷଟି ମଧ୍ୟ ହେଇଥିବ, ସେତି ମୋର ଆଶା। କିନ୍ତୁ ଆଜି ମୋ ପାଇଁ ଗୋଟେ ଦୁଃଖର ବିଷୟ ଘଟିଅଛି। ଆଉ ପବନ ହେବା ଦ୍ୱାରା ନା କ'ଣ ଦ୍ୱାରା ନା କେମିତି ଦାଡ଼ିଟି ବନେଇଥିଲି, ମକାଟା ରଖିଥିଲି ଆଉ ଖୁଣ୍ଟଟା ଭାଙ୍ଗିଗଲା, ଯାହାଫଳରେ ମକାଟା ପୁରା ତଳେ ପଡ଼ିଯାଇଛି। ମୋତେ ବହୁତ ଦୁଃଖ ଲାଗୁଛି। ଦେଖିବା, ଆରପଟେ କେମିତି ଭାଙ୍ଗିଛି ଟିକେ ଦେଖନ୍ତୁ। ଏ ଗୋଟେ ସାଇଡ଼ରେ ଭାଙ୍ଗିକି ସବୁ ଏମିତି ତଳେ ମକାଟା ପଡ଼ିଯାଇଛି। ଏ ଇଆଡ଼ ପର୍ଯ୍ୟନ୍ତ ସବୁ ପଡ଼ିଛି। ଟିକେ ଦୁଃଖ ଲାଗୁଛି। ପରିଶ୍ରମ କରିବାର ଫଳ ବି ମିଳୁନି ଆମକୁ। କ'ଣ କରିବା? ସରକାର ବି ବୁଝୁନାହାନ୍ତି ନା ନା ଆମର ଭାଗ୍ୟରେ ସେମିତି ଅଛି ଚାଷୀମାନଙ୍କର, ମୁଁ ବି ନିଜେ ଜାଣିପାରୁନି କି ବୁଝି ବି ପାରୁନି। ଆମର ମାତ୍ର କେବଳ ଅଳ୍ପ ଚାଷ, କିନ୍ତୁ ଏଇ ଅଳ୍ପ ଚାଷରେ ଟଙ୍କା 2 ଟଙ୍କା ରୋଜଗାର କରିବି ବୋଲି ଆଶା ହେଉଛି, କିନ୍ତୁ ସେଇଟା ବି ହେଇପାରୁନାହିଁ, ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଆସୁଛି। ଆଉ ମକା ରେଟ୍ ତ ରେଟ୍ ଯେଉଁ ପ୍ରକାର ରେଟ୍ ଅଛି, ଜଣେ ଚାଷୀ ବି ସେଇଠି ଉପକୃତ ହେଇପାରିବ ନାହିଁ। ଆଉ ଯେଉଁ ସାହୁକାରମାନେ, ସେମାନେ ଆମକୁ ମକା ବିହନ ବିକିଲେ ଆଉ ସାର ଗ୍ରୁମର ହେଉ କିମ୍ବା ୟୁରିଆ ହେଉ ବିକିଲେ, ସେମାନେ ଆମକୁ ପୁରା ଚାପିକି ଟଙ୍କା ଶୋଷଣ କରି ନେଲା ପରେ ନେଲେ। କିନ୍ତୁ ଏବେ ଆମର ଯେଉଁ ମକା ଚାଷ କରିଛୁ ଆଉ ଆମର ମକା କୌଣସି ଭାବରେ ତାଙ୍କ ଦୃଷ୍ଟିରେ ଚଳୁନି, ରେଟ୍ ବି ହେଉନାହିଁ। ଏବେ ମାତ୍ର 15, 16, 17 ଏମିତି ଅଛି। ତ ସେଇଟାରେ ଜଣେ ଚାଷ କରିଥିବା ମଣିଷ କେମିତି ରୋଜଗାର କରିବ? କେମିତି ନିଜ ପରିବାରକୁ ପ୍ରତିପୋଷଣ କରିବ? ଆଉ ସେ ଉପରେ ମଧ୍ୟ କାହାର ଦୃଷ୍ଟି ନାହିଁ। କେଉଁ ସରକାର ହେଉ କିମ୍ବା କେଉଁ ଆଉ ବେପାରୀମାନଙ୍କର ହେଉ କିମ୍ବା ସାହୁକାରମାନଙ୍କର ହେଉ, ସବୁ ଚାଷୀମାନଙ୍କୁ ଶୋଷଣ କରିକି ନେଲା ପରି ନେଉଛନ୍ତି ନା କ'ଣ, ମୁଁ ବି ନିଜେ ଜାଣିପାରୁନି। ଦୁଃଖ ଲାଗୁଛି, ଏତେ ଚାଷ କରିବା ସତ୍ତ୍ୱେ ମଧ୍ୟ। ଆଉ ମକା ଚାଷ କରିକି ଟଙ୍କା 2 ଟଙ୍କା ରୋଜଗାର କରିବି ବୋଲି ଭାବୁଥିଲି, କିନ୍ତୁ କ'ଣ କରିବା? ଏପଟେ ତ ଝଡ଼ ବାତ୍ୟାରେ ସବୁ ନଷ୍ଟ ହେଲା ମକା ଚାଷ ଆଉ ବିଭିନ୍ନ ପ୍ରକାର ଆଉ ବାରିଆ ଗୁଡ଼ାକ ଆସିକି ଖାଇଦେଲେ। ଆଉ ସେପଟେ ମକା ଚାଷର କିଛି ଭ୍ୟାଲୁ ନାହିଁ, ରେଟ୍ ବି ନାହିଁ। କ'ଣ କରିବା? ମଣିଷ ଏମିତି ହେଇକି ମରିବ ନା କ'ଣ? ନା ଚାଷୀ ପ୍ରତି କୌଣସି ଭାବରେ ଆଉ ମକା ଚାଷ କିମ୍ବା ଆମ ଗାଁ ପ୍ରତି ଅଦା ହଳଦୀ ଚାଷ ହେଉଛି, ସେ ପ୍ରତି କାହାର ବି ଦୃଷ୍ଟିଗୋଚର ନାହିଁ। ଆଉ ନିହାତି ଆଉ କ'ଣ କରିବା? ସରକାର ତ ଆମ ଦୁଃଖ ବୁଝିବନି। ସେଥିପାଇଁ ଆଉ ଏ ଉପରେ ବେଶୀ ଆଲୋଚନା କରିବାର ମଧ୍ୟ ଭଲ ନାହିଁ। ହଉ, ଧନ୍ୟବାଦ। ମୋ ଭିଡ଼ିଓଟି ଆପଣମାନେ ଦେଖିଲେ। ଯଦି ଏ ଭିଡ଼ିଓ ବନେଇକି ଯଦି କୌଣସି ଭୁଲ ଅଛି, ତାହେଲେ ନିହାତି କ୍ଷମା କରିବେ। ଆଉ ଚାଷୀ ପ୍ରତି ଯଦି ଆପଣଙ୍କର ସ୍ନେହ, ପ୍ରେମ, ଯଦି ଭଲ ପାଇବା ଅଛି, ତାହେଲେ କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ ଟିକେ କରିଦେବେ। Thank you so much.